ଭୁବନେଶ୍ୱର ଖାରବେଳନଗର ୟୁନିଟ୍ 3 ଠାରେ ଥିବା ଓଡ଼ିଶା ପ୍ରଶାସନିକ ସେବା ସଂଘ ସମ୍ମିଳନୀ କକ୍ଷରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ନୂତନ ରାଜ୍ୟ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଭାବେ ଓ 35 ନମ୍ବର ୱାର୍ଡର କର୍ପୋରେଟର ରଞ୍ଜୁଲତା ରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନୂତନ ନିର୍ବାଚିତ କର୍ମକର୍ତ୍ତାଙ୍କୁ ଶପଥ ଗ୍ରହଣ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ଫେଡେରେସନର ବିଦାୟୀ ସଭାପତି ହୃଦାନନ୍ଦ ଦ୍ୱିବେଦୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ନୂତନ ଭାବେ ନିର୍ବାଚିତ ସଭାପତି ରମଣୀ ରଞ୍ଜନ ତ୍ରିପାଠୀ ଓ ସାଧାରଣ ସମ୍ପାଦିକା ଚାରୁଲତା ମହାପାତ୍ର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହ ଶପଥ ଗ୍ରହଣ କରିଥିଲେ। ଶିକ୍ଷକ ଫେଡେରେସନର ପୂର୍ବତନ ସାଧାରଣ ସମ୍ପାଦକ ରବୀନ୍ଦ୍ର ଜେନା ଉପସ୍ଥିତ ରହି ନୂତନ କର୍ମକର୍ତ୍ତାଙ୍କୁ ଶିକ୍ଷକ ସମାବେଶ କରି ଶିକ୍ଷକ ଆନ୍ଦୋଳନକୁ ଜୋରଦାର କରିବାକୁ ଏବଂ ସବୁ ଦାବି ସରକାରଙ୍କଠାରୁ ଆଦାୟ କରିବାକୁ ଆହ୍ୱାନ ଦେଇଥିଲେ। ମୁଁ ନବରଙ୍ଗପୁରରେ ରହୁଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ସହ କଥାବାର୍ତ୍ତା କରି ଆଲୋଚନା କରି ରାଜଧାନୀକୁ ଆସି ଶିକ୍ଷକମାନଙ୍କ ଦାବି ସମସ୍ୟା ସମାଧାନ କରିବାକୁ ଉଦ୍ୟମ କରିବା ସହ ସବୁ ଶିକ୍ଷକ ସଂଗଠନକୁ ଗୋଟିଏ ବ୍ୟାନର ତଳକୁ ଆଣିବା ପାଇଁ ଚେଷ୍ଟା କରିବି ବୋଲି କହିଥିଲେ। ଫେଡେରେସନର ନୂତନ ସଭାପତି ରମଣୀ ରଞ୍ଜନ ତ୍ରିପାଠୀ ଆଜିର ସମାଜରେ ମହିଳାମାନେ ସବୁ କ୍ଷେତ୍ରରେ ପାରଙ୍ଗମ, ମୁଁ ମଧ୍ୟ ଜଣେ ମହିଳା ହୋଇ ଶିକ୍ଷକ ସଂଗଠନର ସାଧାରଣ ସମ୍ପାଦିକା ଦାୟିତ୍ୱ ନେଇ ସଂଗଠନକୁ ଆଗକୁ ନେବି, ମଜବୁତ କରିବି, ସରକାରଙ୍କ ସହିତ ଆଲୋଚନା କରି ସବୁ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବି ଓ 2019 କ୍ୟାଡରର ରୁଲ୍ ପରିବର୍ତ୍ତନ କରି ଏଲିମେଣ୍ଟାରୀ ନିର୍ଦ୍ଦେଶକ ଶିକ୍ଷକମାନଙ୍କ ପ୍ରମୋସନ ରାସ୍ତା ଯେଉଁଭଳି ବନ୍ଦ କରିଦେଇଛନ୍ତି ତାକୁ ହଟାଇବା ପାଇଁ ଆମେ ସରକାରଙ୍କୁ ସମୟ ଦେଇଛୁ ଓ ଆଶା ରଖିଛି ସରକାର ଖୁବ୍ ଶୀଘ୍ର ଆମ ସହିତ ଆଲୋଚନା କରି ଏହି ସମସ୍ୟା ଦୂର କରିବେ ବୋଲି କହିଛନ୍ତି ନୂତନ ସାଧାରଣ ସମ୍ପାଦିକା ଚାରୁଲତା ମହାପାତ୍ର। ଭୁବନେଶ୍ୱରରୁ ବିଜୟାନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ତରଫରୁ ଏକ ଜରୁରୀକାଳୀନ ରାଜ୍ୟସ୍ତରୀୟ ବୈଠକ ସ୍ଥାନୀୟ ରେଡ୍କ୍ରସ୍ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାସ୍ତରୀୟ ମିଳିତ ଅମଲା ସଂଘ ତାର ଗୋଟିଏ ମାତ୍ର ଦାବି ପୂରଣ ପାଇଁ ଗତ 1 ତାରିଖରୁ ଅର୍ଥାତ୍ ଆଜକୁ 4 ଦିନ ହେଲା କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ଶାନ୍ତିପୂର୍ଣ୍ଣ ଭାବେ ସମଗ୍ର 30ଟି ଜିଲ୍ଲାରେ ଧାରଣା ଦେଇଆସୁଛି। ଇତିମଧ୍ୟରେ ମୁଖ୍ୟ ଶାସନ ସଚିବ ଅମଲା ସଂଘର ରାଜ୍ୟ ନେତୃତ୍ୱଙ୍କ ସହ ଆଲୋଚନା କରି ଦାବି ପୂରଣ ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ଅନୁରୋଧ କରିଥିବା ପରିପ୍ରେକ୍ଷୀରେ ଆଜି ସେହି ବିଷୟରେ ଆଲୋଚନା ପାଇଁ ଜରୁରୀ ବୈଠକ ବସିଥିଲା। ଆଜିର ବୈଠକରେ ରାଜ୍ୟର ସମଗ୍ର 30ଟି ଜିଲ୍ଲାରୁ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଯେଉଁ ପର୍ଯ୍ୟନ୍ତ ଆମ ଦାବି ସରକାର ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଧାରଣାରୁ ଓହରିବୁ ନାହିଁ ଓ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବାରୁ ଆଉ ବିଶ୍ୱାସ କରି ହେଉନାହିଁ ବୋଲି କହିବା ସହ ସରକାର ଯେତେବେଳେ ଆମର ଦାବି ପୂରଣ ସମ୍ପର୍କିତ ସରକାରୀ ବିଜ୍ଞପ୍ତି ପ୍ରକାଶ କରିବେ ଆମ୍ଭେ ଆନ୍ଦୋଳନରୁ ଓହରିବୁ ବୋଲି କହିଛନ୍ତି। ଜିଲ୍ଲାସ୍ତରୀୟ ମିଳିତ ଅମଲା ସଂଘର ରାଜ୍ୟ ଅଧ୍ୟକ୍ଷ ନାରାୟଣ ଦାସ। ସେହିପରି ଆମେ ଆଜି ସବୁ ଜିଲ୍ଲାରୁ 23 ଗୋଟି ଅନୁଷ୍ଠାନର କର୍ମକର୍ତ୍ତାମାନେ ଏକାଠି ହୋଇ ସରକାରଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରୁଛୁ। ଆମକୁ ସରକାର ସ୍ନାତକ ଯୋଗ୍ୟତା ଭିତ୍ତିରେ 9300 ମୂଳ ଦରମା ଏବଂ ଗ୍ରେଡ୍ ପେ 4200 ତଥା ଲେବେଲ୍ 9ରେ ଦରମା ନିର୍ଦ୍ଧାରଣ ଘୋଷଣା ନ କରିବା ପର୍ଯ୍ୟନ୍ତ ସମୂହ ଛୁଟି ଶାନ୍ତିପୂର୍ଣ୍ଣ ଧାରଣା ସମଗ୍ର ରାଜ୍ୟରେ ଚାଲୁ ରହିବ ବୋଲି କହିଛନ୍ତି ମିଳିତ ଅମଲା ସଂଘର ରାଜ୍ୟ ଆବାହକ ଶ୍ୟାମସୁନ୍ଦର ନାୟକ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ 1 ତାରିଖରୁ ସାମୂହିକ ଛୁଟି ସବୁ ଅମଲାମାନେ ଓଡ଼ିଶା ସ୍ତରରେ ନେଇଛନ୍ତି, ଜିଲ୍ଲା ସ୍ତରୀୟ ଅମଲାମାନେ ଛୁଟିରେ ଯାଇଛନ୍ତି ଏବଂ ଏ ଭିତରେ ସରକାର ଆମକୁ 2 ତାରିଖ ଦିନ ଡାକିଥିଲେ ଗୋଟେ ଆଲୋଚନା ପାଇଁ। ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ସହିତ ଗୋଟେ ଆଲୋଚନା ହେଇଥିଲା। ସେ ଯାହା ଆମକୁ ପ୍ରତିଶ୍ରୁତି ଦେଇଥିଲେ ତାକୁ ଆମେ ଆଜି ଆଲୋଚନା କଲୁ। 30 ଗୋଟି ଜିଲ୍ଲାର 200 କର୍ମଚାରୀ ନେତା ଆଜି ଯୋଗ ଦେଇଛନ୍ତି ଆଲୋଚନାରେ। ଆଲୋଚନାରେ ସର୍ବସମ୍ମତିକ୍ରମେ ମତ ପ୍ରକାଶ ପାଇଲା ନାଇଁ ଆମେ ଆନ୍ଦୋଳନରୁ ଓହରିବା ନାହିଁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି। ପ୍ରତିଶ୍ରୁତିରେ ବିଶ୍ୱାସ ଆମେ ବହୁତ ଥର କରିଛେ, ଆଗରୁ ପ୍ରତାରଣା ପାଇଛେ। ଏବେ ପ୍ରତିଶ୍ରୁତିରେ ବିଶ୍ୱାସ ନ କରି ଆମେ ନୋଟିଫିକେସନ ବାହାରିଲା ପର୍ଯ୍ୟନ୍ତ ଆମର ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ସେଇ ଅନୁସାରେ ଆମର ଯେଉଁ ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲୁ ରହିଛି, ସେଇ ଆନ୍ଦୋଳନ କାର୍ଯ୍ୟକ୍ରମ ଆଗକୁ ଚାଲିବ। ଆମର ଗତ 1 ତାରିଖ ଠାରୁ ଯେଉଁ ଅନିର୍ଦ୍ଦିଷ୍ଟ କାଳ ସମୟ ପର୍ଯ୍ୟନ୍ତ ଆମର ଯେଉଁ ଗୋଟିଏ ମାତ୍ର ଦାବି, ନ୍ୟାଯ୍ୟ ଦାବି ରହିଛି ଓଡ଼ିଶା ସରକାରଙ୍କ ନିକଟରେ ଯେ ଆମର ସ୍ନାତକ ଯୋଗ୍ୟତା ଭିତ୍ତିକ ମୂଳ ଦରମା 9300, ତା ସହିତ ଗ୍ରେଡ୍ ପେ 4200 ଏବଂ ଲବୋ 9ରେ ଆମର ଦରମା ନିର୍ଦ୍ଧାରଣ। ଏଥିପାଇଁ ଗତ 1/6/2023 ତାରିଖ ଠାରୁ ଜାରି ରହିଥିବା ସମୂହ ଛୁଟି ଏବଂ ତା ସହିତ ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ସମଗ୍ର ଓଡ଼ିଶାର 30 ଗୋଟି ଜିଲ୍ଲାରେ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 1 ତାରିଖରୁ 4 ତାରିଖ ମଧ୍ୟରେ ମଧ୍ୟ ସରକାର ଯେ ଆମର ଏହି ଦାବି ପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି ବା ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଏବେ ବି ଭାଙ୍ଗି ନାହିଁ। ତେଣୁ ସମଗ୍ର ଜିଲ୍ଲାର 30 ଗୋଟି ଅମଲା ସଂଗଠନର ସମସ୍ତ କର୍ମକର୍ତ୍ତାମାନେ ଆଜି ଏହି ରେଡକ୍ରସ୍ ଭବନରେ ଆମେ ଏକଜୁଟ ହେଇଛୁ ଏବଂ ଆଗାମୀ ଦିନରେ ସମସ୍ତଙ୍କର ମତାମତକୁ ନେଇ ଆଗାମୀ ଦିନରେ ଏହି ଦୁର୍ବାର ଆନ୍ଦୋଳନ ଆହୁରି ଜାରି ରହିବ, ଯେତେ ଦିନ ପର୍ଯ୍ୟନ୍ତ ଆମର ଯେ ମିଶନ ଗ୍ରେଡ୍ ପେ 4200 ଆମେ ପାଇନାହୁଁ। ଭୁବନେଶ୍ୱରରୁ ବିଜୟାନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।